ଆନ୍ଧ୍ରପ୍ରଦେଶର ମନ୍ଦିରରେ ଚାଲିଲା ଖ୍ରୀଷ୍ଟିଆନ ପ୍ରଚାରର ଭିଡ଼ିଓ। ତାତିଲେ ଲୋକେ, ଭାଙ୍ଗିଲେ ଏଲ୍ଇଡି ସ୍କ୍ରିନ୍, କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲେ ଭକ୍ତ। ଆନ୍ଧ୍ରପ୍ରଦେଶର ଜଗନମୋହନ ରେଡ୍ଡି ସରକାରରେ ଖୋଲାଖୋଲି ଭାବେ ଧର୍ମାନ୍ତରୀକରଣକୁ ପ୍ରୋତ୍ସାହନ ଦିଆଯିବାର ଖବର କିଛି ନୂଆ କଥା ନୁହେଁ। ଜଗନମୋହନ ଓ ତାଙ୍କ ପରିବାର ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ତେଲୁଗୁ ଲୋକଙ୍କୁ ଧର୍ମାନ୍ତରିତ କରିବା ପାଇଁ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରିଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ଲଗାମଛଡ଼ା ହୋଇପଡ଼ିଥିବା ଏହି ଖ୍ରୀଷ୍ଟିଆନ ମିଶନାରୀମାନଙ୍କର ସରକାରୀ ମିଶନାରୀରେ ବିଶେଷ ଭାବେ ଦେବୋତ୍ତର ବିଭାଗରେ କେତେ ଅନୁପ୍ରବେଶ ହୋଇସାରିଛି ତାର ଏକ ବଡ଼ ଉଦାହରଣ ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ସହରରେ ଥିବା କନକଦୁର୍ଗା ମନ୍ଦିରରେ ନବରାତ୍ର ଦୁର୍ଗାପୂଜା ଅବସରରେ ଭକ୍ତମାନଙ୍କର ପ୍ରବଳ ସମାଗମ ହୋଇଥିଲା। ସେଠାରେ ଲାଗିଥିବା ଏକ ଏଲ୍ଇଡି ସ୍କ୍ରିନ୍ରେ ହଠାତ୍ ଦେଖାଗଲା ଯେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକର ବାର୍ତ୍ତା ଦେଉଛି। ସେ ସମସ୍ତଙ୍କୁ ଯୀଶୁଙ୍କ ଶରଣକୁ ଯିବାକୁ ଆହ୍ୱାନ କରୁଛି, ସମସ୍ତେ ବେକରେ କ୍ରସ୍ ଝୁଲାନ୍ତୁ ବୋଲି ଅପିଲ୍ କରୁଛି। ସେଠାରେ ଉପସ୍ଥିତ ହଜାର ହଜାର ଭକ୍ତ ମନ୍ଦିରରେ ଚାଲିଥିବା ଏହି ଏଲ୍ଇଡିରେ ହଠାତ୍ ଖ୍ରୀଷ୍ଟିଆନ ପ୍ରଚାରକୁ ଦେଖି ସ୍ତବ୍ଧ ହୋଇଯାଇଥିଲେ। ସେମାନେ ହଠାତ୍ ବୁଝିପାରିନଥିଲେ ଯେ କ'ଣ ହେଉଛି। ସେମାନେ ଏହି ଭିଡ଼ିଓ ପ୍ରଚାରକୁ ଦେଖି ତାତିଗଲେ ଓ ଏଲ୍ଇଡିକୁ ଭାଙ୍ଗି ଦେଇଥିଲେ। ବିଜେପି ପ୍ରବକ୍ତା ଏସ୍ଜି ସୂର୍ଯ୍ୟା ଟ୍ୱିଟ୍ କରି କହିଛନ୍ତି ଯେ ଭକ୍ତମାନେ ଏଲ୍ଇଡି ସ୍କ୍ରିନ୍କୁ ଭାଙ୍ଗି ଦେଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ବିଜୟୱାଡ଼ାର କନକଦୁର୍ଗା ମନ୍ଦିରରେ ଲଗାଯାଇଥିବା ଏଲ୍ଇଡି ସ୍କ୍ରିନ୍ରେ ନବରାତ୍ରର ଲାଇଭ୍ ଟେଲିକାଷ୍ଟ ବେଳେ ଖ୍ରୀଷ୍ଟିଆନ ପ୍ରଚାରକର ପ୍ରଚାର ସ୍କ୍ରିନ୍ରେ ଦେଖିବା ପରେ ହିନ୍ଦୁ ଭକ୍ତମାନେ ପଥର ଫିଙ୍ଗି ଏଲ୍ଇଡିକୁ ଭାଙ୍ଗି ଦେଇଛନ୍ତି। ଏହି ମାମଲାରେ ପ୍ରବଳ ଉତ୍ତେଜନାକୁ ଆଖି ଆଗରେ ରଖି ଆନ୍ଧ୍ରପ୍ରଦେଶ ପୋଲିସ ଏହି ପ୍ରସଙ୍ଗରେ ମାମଲା ରୁଜୁ କରିଛି। ଜିଲ୍ଲା ଅଧିକାରୀ ଜେ ନିବାସ କହିଛନ୍ତି ଯେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା, ଏହି ମାମଲାରେ ଦାୟିତ୍ୱହୀନତାର ସହ କାମ ହୋଇଛି, ଆମେ ଏହାର ଯାଞ୍ଚ କରୁଛୁ। ଆଇପିସିର ଧାରା 295(1)(a) ଅନୁସାରେ ମାମଲା ରୁଜୁ କରାଯାଇଛି। ଯାଞ୍ଚ ସମୟରେ ଏଥିରେ ପରିବର୍ତ୍ତନ କରାଯାଇପାରିବ। ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି ସେ ପର୍ଯ୍ୟନ୍ତ ଏହା ଷଡ଼ଯନ୍ତ୍ର ଥିଲା ନା ଆଉ କିଛି ଥିଲା ତାହା କୁହାଯାଇପାରିବ ନାହିଁ। ଜଗନମୋହନ ସରକାର ଆନ୍ଧ୍ରପ୍ରଦେଶରେ ଖ୍ରୀଷ୍ଟିଆନ ଧର୍ମାନ୍ତରୀକରଣ ପ୍ରକ୍ରିୟା କିପରି ଜୋରସୋରରେ ଚାଲିବ ତାକୁ ଅତ୍ୟନ୍ତ ଗମ୍ଭୀର ଥିବା କୁହାଯାଉଛି। ଏହାର ଆଉ ଏକ ଉଦାହରଣ ଉପରେ ଦୃଷ୍ଟି ପକାଇବା, ତାଙ୍କ ଦଳର ସାଂସଦ ରଘୁ ରାମକୃଷ୍ଣ ରାଜୁ ଗଣମାଧ୍ୟମରେ ସ୍ୱୀକାର କରିଥିଲେ ଯେ ଆନ୍ଧ୍ରପ୍ରଦେଶରେ ବଡ଼ ବ୍ୟାପକ ସ୍ତରରେ ଖ୍ରୀଷ୍ଟିଆନ ଧର୍ମାନ୍ତରୀକରଣ ଚାଲିଛି। ଏହାପରେ ଜଗନମୋହନ ରେଡ୍ଡିଙ୍କ ପୋଲିସ ତାଙ୍କ ନିଜ ଦଳର ଏହି ସାଂସଦଙ୍କୁ ରାଷ୍ଟ୍ରଦ୍ରୋହ ଅପରାଧରେ ଗିରଫ କରି ଜେଲ୍କୁ ପଠାଇ ଦେଇଥିଲା। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।